ଇଏ ଦେଖନ୍ତୁ, ଇଏ ଏକ ଜଘନ୍ୟ ଅପରାଧ। ଯେଉଁଭଳି ଭାବରେ ଛାତ୍ରୀ ଜଣଙ୍କର ନେକେଡ଼୍ ଫଟୋ ଚାରିଆଡ଼େ ଭାଇରାଲ କରାଗଲା, ଏବଂ ୟାର ପଛତ ପଟରେ ଯେଉଁମାନେ ଅଛନ୍ତି, ତା'ର ସାଙ୍ଗସାଥି ହୁଅନ୍ତୁ ବା ତା'ର ଯେଉଁମାନେ ବୟଫ୍ରେଣ୍ଡ ଅଛନ୍ତି ସେମାନେ ହୁଅନ୍ତୁ, ଯେଉଁଭଳି ଭାବରେ ଜଣେ ଛାତ୍ରୀର ମାନେ ତା'ର ଡ୍ରେସ୍ ଯେତେବେଳେ ସିଏ ପରିବର୍ତ୍ତନ କରୁଛି ସେତେବେଳେ ଯେଉଁ ଫଟୋ ଉଠାଇ ତା'ର ବିଶ୍ୱାସରେ ବିଶ୍ୱାସଘାତକତା କରିଥିବା, ତା'ର ଯେଉଁମାନେ ଏଥିରେ ଇନଭଲ୍ଭ ଅଛନ୍ତି, ଇଏ ସମସ୍ତଙ୍କୁ ଶାସ୍ତି ମିଳିବା ଦରକାର। ଏବଂ ଇଏ ସମ୍ପୂର୍ଣ୍ଣ ନାରୀ ଜାତି ପାଇଁ ଏକ ଗୋଟେ କହିବାକୁ ଗଲେ ଇଏ ଗୋଟେ ଆହ୍ୱାନ, ଏବଂ ସବୁ ଝିଅମାନେ ଏଥିପ୍ରତି ଏବେଠୁ ନିଜେ ଯତ୍ନବାନ ହେବା ଉଚିତ, ସତର୍କ ହେବା ଉଚିତ, କାହା ଉପରେ ବିଶ୍ୱାସ କରିବା ଉଚିତ ନୁହେଁ, ଏବଂ ନିଜର ସୁରକ୍ଷା ନିଜେ ଦାୟିତ୍ୱ ନିଅନ୍ତି। ଏବଂ ଯେଉଁମାନେ ଏଥିରେ ଇନଭଲ୍ଭ ଅଛନ୍ତି, ଯେଉଁମାନେ ସେମାନଙ୍କୁ ସହଯୋଗ କରିଛନ୍ତି, ଏ ସମସ୍ତଙ୍କୁ କଠୋର ଶାସ୍ତି ମିଳୁ, ମୁଁ ଏତିକି କଥା ନିବେଦନ କରିବି। ଏବଂ ପୋଲିସ ବିଭାଗ ଏଥିପ୍ରତି ସତର୍କତାର ସହିତ ଦୃଷ୍ଟି ଦେଇ ଯେଉଁମାନେ ଏଥିରେ ଇନଭଲ୍ଭ ହୋଇଛନ୍ତି, ଯେଉଁମାନେ ଏ କଥାକୁ ସହାୟତା କରିଛନ୍ତି, ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ମୁଁ ନିବେଦନ କରୁଛି।